ନମସ୍କାର ଦର୍ଶକ ବନ୍ଧୁ, ଆର୍ଯ୍ୟ ଦର୍ଶନ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏମିତି ଜଣେ ସୁନାମଧନ୍ୟ କବି ବିଷୟରେ ଆଲୋଚନା କରିବା, ଯିଏକି ନିଜର କାବିତ୍ୱ ଓ କବି ପ୍ରାଣତ୍ୱ ବଳରେ ଓଡ଼ିଆ ସାହିତ୍ୟକୁ ରିଧିମନ୍ତ, ସରସ ଓ ସୁନ୍ଦର ଭାବରେ ରଚନା କରିଯାଇଛନ୍ତି। ତାଙ୍କର ରଚିତ ଉପନ୍ୟାସ, ଗାଥା କବି, ଗୀତି କବିତା, ନାଟକ ଏବଂ ଶିଶୁ ସାହିତ୍ୟ ଓଡ଼ିଆ ସାହିତ୍ୟ ଜଗତରେ ଜଣେ କାଳଜୟୀ କବି ଭାବରେ ପରିଚିତ ଲାଭ କରିଛନ୍ତି। 1886 ମସିହା 26 ଅକ୍ଟୋବର ଦିନ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ଶ୍ରୀନିବାସପୁରରେ ଜନ୍ମ ହୋଇଥିଲେ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଏବଂ ଆଧୁନିକ ପଞ୍ଚସଖା କବି ମଧ୍ୟରୁ ଜଣେ, ସେ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସତ୍ୟବାଦୀ ବନ ବିଦ୍ୟାଳୟ ଚେତନାରେ ଅନୁପ୍ରାଣିତ ହୋଇ ସେ ସେଥିରେ ଶିକ୍ଷାଗତା କରିଥିଲେ। ସେତେବେଳେ ସେ ଗୋପବନ୍ଧୁଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ନିଜକୁ ଦେଶ ସେବାରେ ମଧ୍ୟ ନିୟୋଜିତ କରିଥିଲେ। ଯଦିଓ ସେ ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ ରାଜନୀତିରେ ସାମିଲ କରିଥିଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ ଭୁଲି ପାରିନଥିଲେ। ରାଜନୀତିର ଉତ୍ଥାନ ପତନର ଜୀବନ ଭିତରେ ଥାଇ ମଧ୍ୟ ତାଙ୍କର କାବିତ୍ୱ ଓ କବି ପ୍ରାଣତ୍ୱ ସକାଶେ ସେ ନିଜକୁ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜକୁ ସୁପରିଚିତ କରିବାରେ ସକ୍ଷମ ହୋଇଥିଲେ। ଗୋଦାବରୀଶ ମିଶ୍ର ଜଣେ ପ୍ରତିଷ୍ଠିତ କବି ନଥିଲେ, ସେ ଜଣେ ଥିଲେ ଅଭିଜ୍ଞ ରାଜନୀତିଜ୍ଞ, ଅଭିଜ୍ଞ ଶିଶୁ ସାହିତ୍ୟକ ଓ ପ୍ରତିଭାବାନ ଉପନ୍ୟାସକ ଥିଲେ। ତେଣୁ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗକୁ ସ୍ପର୍ଶ କରିବାର କ୍ଷମତା ତାଙ୍କରି ପାଖରେ ଥିଲା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନରେ ସେ ଯେଉଁ ନିଜ ଆତ୍ମଜୀବନୀ ଲେଖି ଯାଇଛନ୍ତି, ତାହା କାଳଜୟୀ ସୃଷ୍ଟି କହିଲେ ଭୁଲ ହେବ ନାହିଁ। ତାଙ୍କର ଆତ୍ମଜୀବନୀ ପାଇଁ ସେ କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମରଣୋତ୍ତର ଭାବେ ପାଇଥିଲେ। ଗାଥା କବି ଭାବରେ ତାଙ୍କର ଯେଉଁ ଖ୍ୟାତି, ତାହା କାଳିଜାଇ କବିତାରୁ ସ୍ପଷ୍ଟ ବାରି ହୋଇପଡ଼େ। ଗୋଦାବରୀଶ ମିଶ୍ର ଏହି କବିତା ମାଧ୍ୟମରେ ସେ ଓଡ଼ିଆ ଝିଅର ଶାଶୁଘର ଯିବା ସମୟରେ ତା ମନରେ ଥିବା ଅନ୍ତରାତ୍ମାର କୋହ, ଭାବପ୍ରବଣତା ଓ ଦୁଃଖର ପୃଷ୍ଠଭୂମିକୁ ନେଇ କବିତା ରଚନା କରିଛନ୍ତି। ସେଇ କବିତାରୁ ଦୁଇ ଧାଡ଼ି। ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରି ନା ବହୁଛି ନାଉରି, ତଲେଇ କରିଛି ଠିଆ। ମାମୁଁ ଭଣଜାର କୋଣରୁ ଆସିଲୁ ବହି ସୁଲୁ ସୁଲୁ ବା। ଏଥିସହିତ ଶିଶୁ ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କ ଦାନ ଅତୁଳନୀୟ ଅଟେ। ତାଙ୍କର ରଚିତ ଟିକି ଟିକି କବିତା ଆଜି ଶିଶୁ ସାହିତ୍ୟ କ୍ଷେତ୍ରରେ ବେଶ ମନୋମୁଗ୍ଧକର ଅଟେ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ମାତ୍ର 69 ବର୍ଷ ବୟସରେ, ଅର୍ଥାତ୍ 1956 ମସିହା ଜୁଲାଇ 26ରେ ସେ ଇହଧାମ ପରିତ୍ୟାଗ କରିଥିଲେ। ଗୋଦାବରୀଶ ମିଶ୍ର ଜଣେ କବି ନଥିଲେ, ସେ ଜଣେ କାଳଜୟୀ କବି ଥିଲେ। ତାଙ୍କ ଦ୍ୱାରା ରଚିତ ଉପନ୍ୟାସ, ଗାଥା କବିତା, ଶିଶୁ ସାହିତ୍ୟ, ଗଳ୍ପ ଏବଂ ନାଟକ ଆଦି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯେଉଁ ଅମୂଲ୍ୟ ଅବଦାନ ଦେଇଯାଇଛନ୍ତି, ତାହା ଓଡ଼ିଆ ସାହିତ୍ୟ ଜଗତରେ ଚିରସ୍ମରଣୀୟ ହୋଇ ରହିଥିବେ ଏବଂ ପ୍ରତିଟି ଓଡ଼ିଆ ଆଜି ତାଙ୍କର ସାହିତ୍ୟ କ୍ଷେତ୍ରର ଅବଦାନ ପାଇଁ ଚିର ନମନୀୟ ଅଟେ। ଧନ୍ୟବାଦ।